ଦେଖନ୍ତୁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଏହା ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ। କାହିଁକି ନା ଯୋଉ ଆମେ କାଷ୍ଟ ସାର୍ଟିଫିକେଟ ଗୁଡ଼ିକ ଯୋଉ ବନଉଥିଲେ, ଆମକୁ ବହୁତ ହଇରାଣ ହେବାକୁ ପଡୁଥିଲା। ଆର୍ଆଇ, ଏଆର୍ଆଇ, ତହସିଲଦାର ପାଖକୁ ଯାଇକି ଆମେମାନେ ଜାତିଗତ ପ୍ରମାଣପତ୍ର ବନଉଥିଲୁ। ଯାହାକି ସେଇଟା 3 ବର୍ଷ କିମ୍ବା 1 ବର୍ଷ ପାଇଁ ଭ୍ୟାଲିଡିଟି ଥିଲା। କିନ୍ତୁ ଏବେ କଣ ହେଇଛି ନା, ଏବେ ଆମର ଯୋଉ କାଷ୍ଟ ସାର୍ଟିଫିକେଟ ଯଦି ଆମେମାନେ ଥରେ ବନେଇ ଦଉଛେ ବା ଥରେ ଯଦି ଆମର କାଷ୍ଟ ସାର୍ଟିଫିକେଟ ତିଆରି ହେଇଛି, ତାହା ସବୁଦିନ ପାଇଁ କାମରେ ଆସିବ। ଏଇ ଯୋଉ ଆମର ଏଇ ଘୋଷଣାଟା କିଏ କରିଛନ୍ତି? କିଛି ଦିନ ଏଇ ଯୋଉ ରିସେଣ୍ଟଲି ଯୋଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଯଦି ଆମେମାନେ ଆବାସିକ ପ୍ରମାଣପତ୍ର ଥରେ ଯଦି ବି ଆମର ତିଆରି କରିଦେଉଛେ, ତାହେଲେ ତାହା ସବୁଦିନ ପାଇଁ କାମରେ ଆସିବ। ଦେଖନ୍ତୁ, ଆମର ଏଇ ଯୋଉ ପେପରରେ ଲେଖା ହେଇଛି ଯେ ଆବାସିକ ଜାତିଗତ ପ୍ରମାଣପତ୍ର ଯୋଉ ଆସିଲା, ଦେଖନ୍ତୁ, ଆବାସିକ ଜାତିଗତ ପ୍ରମାଣପତ୍ର ବାରମ୍ବାର ବାହାର କରିବାକୁ ପଡିବନି। ଏଟା ଲେଖା ଅଛି। ଚାଲନ୍ତୁ ପଢିବା କଣ କଣ ଲେଖା ହେଇଛି। ଯାହାକି ଦେଖନ୍ତୁ, ଏଣିକି ଆବାସିକ ପ୍ରମାଣପତ୍ର ଥରେ ବାହାର କଲେ ଜୀବନ ଯାକ ପାଇଁ କାମ ଦେବ। ଏବେ ରାଜସ୍ୱ ବିଭାଗ ପକ୍ଷରୁ ମିଳୁଥିବା ଆବାସିକ ପ୍ରମାଣପତ୍ରର ଅବଧି 6 ମାସ ଥିବାବେଳେ ଏଥିରେ ସଂଶୋଧନ ଅଣାଯିବ ବୋଲି କିଏ କହିଛନ୍ତି? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଉ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି ଯେ ଜଣେ ଆବାସିକ ପ୍ରମାଣପତ୍ର ଜାତିଗତ ଯେମିତିକି ହେଲା ରେସିଡେଣ୍ଟାଲ ସାର୍ଟିଫିକେଟ ଆଉ କାଷ୍ଟ ସାର୍ଟିଫିକେଟ, ଆମେମାନେ ଯଦି ଥରେ ବାହାର କରିଦେଲେ ତାହା କଣ ହବ ନା ସବୁଦିନ କାମରେ ଲାଗିବ। ଆଉ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ବହୁତ, ଯାହାକି ଆମ ମାନଙ୍କ ପାଇଁ ବହୁତ କାମରେ ଆସିବ। ଯେମିତିକି ହେଲା ଆଧାର ସହ ଆବାସିକ ପ୍ରମାଣପତ୍ର ସଂଯୋଗ ହେବ। କଣ ହବ? ଆଧାର ସହ ମଧ୍ୟ ଆବାସିକ ପ୍ରମାଣପତ୍ର ଯୋଉଟା ରେସିଡେଣ୍ଟାଲ ସାର୍ଟିଫିକେଟ ସଂଯୋଗ ହେବ। ତାପରେ ସେହି ଯୋଉ ଆଧାର କାର୍ଡରେ ଯୋଉ ସଂଯୋଗ ହେବ ଆମର, ତାପରେ ଯଦି କେହି ଆଧାର କାର୍ଡରେ ଠିକଣା ପରିବର୍ତ୍ତନ କରନ୍ତି, ତେବେ ରାଜସ୍ୱ ବିଭାଗର ଆପରେ ଆବେଦନ, ଯୋଉ ରାଜସ୍ୱ ବିଭାଗର ଆପ୍ ଯୋଉ ଅଛି, ତାହା ଆଧାର କାର୍ଡର ଠିକଣାରେ ହିଁ ପରିବର୍ତ୍ତନ କରିହେବ। ଆବେଦନ କରି ସଂଶୋଧନ କରିପାରିବେ। ତାହା ମଧ୍ୟ କଣ କରିବେ? ଆମେ ନିଜେ ଆବେଦନ କରି ସଂଶୋଧନ କରିପାରିବା। ଆଉ ଏକ ନୂଆ ଆବାସିକ ଜାତିଗତ ପ୍ରମାଣପତ୍ର କାଢିପାରିବେ। ଆଉ ଏ ନେଇ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ଏ ନେଇ ଯଥାଶୀଘ୍ର ଘୋଷଣା ହେବ, ତାହାକି ଆମମାନଙ୍କ ପାଇଁ ଖୁସିର କଥା ଯେ ଆମେମାନେ ଆବାସିକ ଜାତିଗତ ପ୍ରମାଣପତ୍ରଟା ଆମକୁ ଆଉ ବାରମ୍ବାର, ଯାହାକି ଆର୍ଆଇ, ଏଆର୍ଆଇ ଏଇସବୁ ପାଖକୁ ଆମକୁ ଦୌଡ଼ିବାକୁ ପଡ଼ିବନି। ଗୁଡ୍, ଠିକ୍ ଅଛି। Thanks for watching.